ଜୟ ଜଗନ୍ନାଥ। Welcome to my mini vlog. ଆଜି ମୁଁ ଗୋଟେ ରେସିପି ଦେଖାଇବାକୁ ଯାଉଛି, ଯେଉଁ ରେସିପିଟା ମୋତେ ବହୁତ ପସନ୍ଦ। ଲିଟରାଲି ମୁଁ ଯେତେବେଳେ ଘରେ ଏକୁଟିଆ ଥାଏ, ତାପରେ ମୋତେ କିଛି ଜଲ୍ଦି କିଛି ବନେଇବାର ଥାଏ, ତ ମୁଁ ଏ ରେସିପିଟା ବନାଏ। ପ୍ରଥମେ ଆମେ ପ୍ୟାନ୍ଟିକୁ ଗରମ କରିବା ପାଇଁ ଛାଡ଼ିଦେବା। ମୁଁ ଏଠି ପ୍ୟାନ୍ ନେଇଛି, ଆପଣମାନେ ଚାହିଁଲେ କରେଇ ନେଇପାରିବେ। ତାପରେ ତା ତେଲ ଫୁଟଣ ଫୁଟେଇକି ପିଆଜ ପକାଇବେ। ପିଆଜକୁ ଟିକେ ଭାଜି ସାରି ତାପରେ ଆଳୁ ପକାଇବେ। ଆଳୁକୁ କିଛି ସମୟ ଭାଜି ସାରିବା ପରେ ଲୁଣ ଆଉ ହଳଦୀ ପକାଇବେ। ତାପରେ ଗ୍ରୀନ୍ ମଟର ପକାଇବେ। ଗ୍ରୀନ୍ ମଟରକୁ ପକାଇ ସାରି ଟିକେ ଗୋଳେଇ ଦେବେ। ତାପରେ ଘୋଡ଼େଇକି ଛାଡ଼ିଦେବା ଆମେ କିଛି ସମୟ ଯାଏଁ, ସେ ସିଝିବା ପର୍ଯ୍ୟନ୍ତ। ଆଉ ତା ଭିତରେ ଟମାଟର ଆଉ ଏମିତି ଗୋଟେ ଲଙ୍କାକୁ ମୁଁ ପକାଇ ଦେଇଛି। ତା ଉପରେ ପକାଇକି ତାକୁ ସିଝେଇବା ପାଇଁ ଘୋଡ଼େଇ ଦେବା ପୁଣି ଥରେ। ତାପରେ ଘୋଡ଼ଣୀ କାଢ଼ିଲା ପରେ ଦେଖନ୍ତୁ ତା ଲୁକ୍ଟା କେମିତିକା। ତାପରେ ତାକୁ ଟିକେ ଗୋଳେଇ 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 ତାକୁ ଭାଜିବା। କିଛି ସମୟ ଭାଜିବା ପରେ ଯଦି ଆପଣଙ୍କୁ ଲାଗିଥିବ ଯେ କିଛି ଟିକେ କଞ୍ଚା ରହିଯାଉଛି, ତାହେଲେ ଆଉ ଥରେ ଘୋଡ଼େଇକି ତାକୁ ଆଉ ଟିକେ ସିଝେଇ ଭାଜିଦେବେ। ତାପରେ ଏଠି ଗରମ ମସଲା ପକାଇକି ଆମେ ରେଡ଼ି କରିଦେବା। ଏବେ ରେଡ଼ି ହେଇଯାଇଛି ଗୋଟେ ଟେଷ୍ଟି ଟେଷ୍ଟି ଭଜା, ଯେଉଁ ଭଜାକୁ ଆମେ ରୁଟିରେ ଖାଇପାରିବା, ଭାତରେ ଖାଇପାରିବା। ଆଉ ମୁଁ ତ ଏଠି ଚକୁଳି ପିଠା ସହିତ ତାକୁ ଏନ୍ଜୟ କରୁଛି। ରହିଲି, ରାଧେ ରାଧେ।